ନମସ୍କାର, ଅହମ୍ ବ୍ରହ୍ମାସ୍ମି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଚର୍ଚ୍ଚା କରିବା କି କ୍ଷେତ୍ର କ'ଣ, କ୍ଷେତ୍ରଜ୍ଞ କ'ଣ। କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ଯଦି ଆମେ ବୁଝିପାରିବା, ତେବେ ଏ ମନୁଷ୍ୟ ଜୀବନ ସାର୍ଥକ ହେଇପାରିବ, ଜୀବନ ଦିବ୍ୟ ଜୀବନ ହେଇପାରିବ। ଆମେ ଖୁସିକୁ ଅନୁଭବ କରିବା ପାଇଁ, ଶାନ୍ତିକୁ ଅନୁଭବ କରିବା ପାଇଁ ଆସିଥିଲେ, ଅଭିନୟର ମଜା ନେବାକୁ ଆସିଥିଲେ, ଅଭିନୟକୁ ଠିକ୍ ଭାବରେ କରିବା ପାଇଁ ଆସିଥିଲେ। କିନ୍ତୁ ଆମେ ନ ବୁଝିବା ହେତୁ ଅଭିନୟରେ ମଜି ଭିଜି ହଜି ଯାଇଛନ୍ତି। ସଦାସର୍ବଦା ଦୁଃଖ, କଷ୍ଟ, ଯନ୍ତ୍ରଣା, ବ୍ୟାକୁଳତାରେ ହିଁ ଜୀବନଯାପନ କରନ୍ତି ଏବଂ ସେଇଥିରେ ହିଁ ଜୀବନ ଆମର ଅତିବାହିତ ହେଇଯାଏ। ଯେତେବେଳେ କ୍ଷେତ୍ର କ୍ଷେତ୍ରଜ୍ଞଙ୍କୁ ବୁଝିପାରିବେ, ତେବେ ଯାଇ ଆପଣ ଏ ମାୟାର ଆନନ୍ଦ ନେଇପାରିବେ। ଏ ସଂସାର ହେଉଛି ମାୟା। ସଂସାର ଭିତରେ ଯାହା ବି ରହିଛି, ସିଏ ବି ହେଉଛି ମାୟା। ମାୟାର ଅର୍ଥ ହେଉଛି ପରିବର୍ତ୍ତନ। ଯାହା ପରିବର୍ତ୍ତନ ହେଉଛି, ଯାହା ନଷ୍ଟ ଅଭିମୁଖେ ଗତି କରୁଛି, ଯାହା ପ୍ରତିକ୍ଷଣ ଆମଠାରୁ ବିୟୋଗ ହେଉଛି, ସେ ହେଉଛି ମାୟା। ମାୟା ସର୍ବଦା ଏ ସଂସାର ରହେ ନାହିଁ, ତାକୁ ମନୁଷ୍ୟ ବୁଝିବା ଉଚିତ। କିନ୍ତୁ ତା ସହିତ ସେ ଜଡ଼ିତ ହେଇଯାଉଛି, ଯାହାଦ୍ୱାରା କି ଡର, ଭୟ, ଚିନ୍ତା, ଶୋକ, ବ୍ୟାକୁଳତା ସୃଷ୍ଟି ହେଉଛି। କେମିତି ନା ତାର ସଂଯୋଗରେ, ସେ ମାୟାର ସଂଯୋଗରେ ଏସବୁ ଜିନିଷ ସୃଷ୍ଟି ହେଉଛି। ତା ସ୍ୱରୂପରେ ଯେଉଁ ଆନନ୍ଦ ଥିଲା, ସେ ଆନନ୍ଦକୁ ସେ ଅନୁଭବ ନ କରି ଏସବୁକୁ ସେ ଅନୁଭବ କରୁଛି। ତାର ବାସ୍ତବିକ ସ୍ୱରୂପକୁ ସେ ବୁଝିପାରୁନି। ବାସ୍ତବିକ ସ୍ୱରୂପର ମୂଳ ଉଦ୍ଦେଶ୍ୟ ହେଉଛି ଆନନ୍ଦ। ସେ ଆନନ୍ଦକୁ ସେ ଅନୁଭବ କରିପାରୁନି। ତ ଏଠି କ୍ଷେତ୍ର କଥା କୁହାଯାଇଛି। କ୍ଷେତ୍ର ହେଉଛି ଶରୀର। 24 ପ୍ରକୃତିରେ ସୃଷ୍ଟି ହେଇଛି। ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚକୋଷ, ଚାରୋଟି ଅନ୍ତଃକରଣ। ଆ ମାଧ୍ୟମରେ ଏ କ୍ଷେତ୍ର ସୃଷ୍ଟି ହେଇଛି। ଏ କ୍ଷେତ୍ର ସର୍ବଦା ପରିବର୍ତ୍ତିତ ହେଉଥାଏ ଭିନ୍ନ ଭିନ୍ନ ଅବସ୍ଥା ଦେଇ, ବାଲ୍ୟ ଅବସ୍ଥା, କିଶୋର ଅବସ୍ଥା, ଯୁବକ ଅବସ୍ଥା ଏବଂ ବୃଦ୍ଧା ଅବସ୍ଥା। ଏ ପରିବର୍ତ୍ତନ ସଦାସର୍ବଦା ଚାଲିଛି, ଗୋଟିଏ ଜାଗାରେ ସ୍ଥିର ହେଇକି ରହୁନାହିଁ। ଏ ପରିବର୍ତ୍ତନ ଏଥିପାଇଁ ଚାଲୁଛି, କାହିଁକି ନା ଇଏ ମାୟାର ହିଁ ଅଂଶ, ଇଏ ସଂସାର ହିଁ ଅଂଶ। ସଂସାର ହେଉଛି ପରିବର୍ତ୍ତନ। ତାଠାରୁ ସୃଷ୍ଟି ହୋଇଥିବା ପ୍ରତ୍ୟେକ ସେ ବି ପରିବର୍ତ୍ତନ। ଏ ସଂସାରରେ ଅନେକ କ୍ଷେତ୍ର ରହିଛି। ଅନେକ କ୍ଷେତ୍ରରେ କ୍ଷେତ୍ରଜ୍ଞ ହେଉଛନ୍ତି ଜଣେ। ଏ କ୍ଷେତ୍ରଜ୍ଞ କିଏ? ସେ କ୍ଷେତ୍ରଜ୍ଞ ହେଉଛନ୍ତି ଆତ୍ମା, ଆପଣଙ୍କର ବାସ୍ତବିକ ସ୍ୱରୂପ। ଯେତେବେଳେ ମନୁଷ୍ୟ କ୍ଷେତ୍ରକୁ ବୁଝିପାରିବ, ସେ କ୍ଷେତ୍ରଜ୍ଞ ହେଇପାରିବ। ଆମେ କ୍ଷେତ୍ର ଭାବରେ ଜୀବନଯାପନ କରନ୍ତି। ନିଜକୁ କ୍ଷେତ୍ର ବୋଲି ଜ୍ଞାନ କରି ତା କଷ୍ଟରେ ଆମେ କଷ୍ଟକୁ ଅନୁଭବ କରନ୍ତି। ତାର ଦୁଃଖ ହେଇଗଲେ ନିଜର ଦୁଃଖ, ତାର ଡର, ଭୟ, ଚିନ୍ତା ଯାହା ବି ରହିଛି, ଆମେ ନିଜର ବୋଲି ଜ୍ଞାନ କରନ୍ତି। ଫଳସ୍ୱରୂପ ଆମେ ନିଜର ବାସ୍ତବିକ ଆନନ୍ଦ ସ୍ୱରୂପରେ ସ୍ଥିତ ହେଇ ରହିପାରନ୍ତି ନାହିଁ। ଯେତେବେଳେ ଏଇ କ୍ଷେତ୍ରର ଭାବକୁ ପରିତ୍ୟାଗ କରିବା, କ୍ଷେତ୍ରଜ୍ଞ ଭାବରେ ଦୃଶ୍ୟ ଭାବରେ ଆମେ ଦେଖିପାରିବା, ତେବେ ଯାଇ ଆମେ କ୍ଷେତ୍ରଜ୍ଞ ହେଇପାରିବା। କ୍ଷେତ୍ରଜ୍ଞ ହେଉଛନ୍ତି ଦ୍ରଷ୍ଟା, ଇଏ କ୍ଷେତ୍ର ହେଉଛି ଦୃଶ୍ୟ। ଏ କ୍ଷେତ୍ରଜ୍ଞ କ୍ଷେତ୍ରର ଚାରୋଟି ଅବସ୍ଥାକୁ ଅନୁଭବ କରନ୍ତି। ମନର ବି ଚାରୋଟି ଅବସ୍ଥା ରହିଛି, ତାକୁ ବି ଅନୁଭବ କରନ୍ତି: ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ ସ୍ଥିତି। ତୁରୀୟ ସ୍ଥିତିରେ କେବଳ କ୍ଷେତ୍ରଜ୍ଞ ହିଁ ରହିଥାନ୍ତି ଏବଂ ସେ କ୍ଷେତ୍ରଜ୍ଞ ଯେମିତି ତୁରୀୟ ସ୍ଥିତିରେ ଥାଆନ୍ତି ଦ୍ରଷ୍ଟା ଭାବରେ, ସେ ପ୍ରତ୍ୟେକ ଅବସ୍ଥାରେ ବି ସେମିତି ଦ୍ରଷ୍ଟା ଭାବରେ ଥାଆନ୍ତି। କିନ୍ତୁ ଆମେ କ୍ଷେତ୍ର ସହିତ ଜଡ଼ିତ ହେବା ଯୋଗୁଁ ଏହି ତତ୍ତ୍ୱକୁ ବୁଝିପାରନ୍ତି ନାହିଁ। ଇଏ କ୍ଷେତ୍ରଜ୍ଞ କ୍ଷେତ୍ର ମାଧ୍ୟମରେ ଏ ସଂସାରର ଅନୁଭବ ନେବାକୁ ଆସିଛନ୍ତି। ଆମେ ତାଙ୍କୁ ଶ୍ରେଷ୍ଠ ଅନୁଭବ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ କୁହାଯାଏ, କ୍ଷେତ୍ର ମାଧ୍ୟମରେ କର୍ତ୍ତବ୍ୟ କର୍ମ କର। କର୍ତ୍ତବ୍ୟ କର୍ମ କରିବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ଅଭିନୟ ରହିଛି, ଇଏ ହେଉଛି ସଂସାର, ହେଉଛି ଗୋଟେ ମଞ୍ଚ। ମଞ୍ଚରେ ପ୍ରତ୍ୟେକ କ୍ଷେତ୍ର ଗୋଟେ ନୁହଁ, ଅଭିନୟ ପାଇଁ ଛଡ଼ାଯାଇଛି। କିନ୍ତୁ ସେ ତାଙ୍କର ନିଜର ବାସ୍ତବିକ ଅଭିନୟ କ'ଣ ଜାଣିପାରୁନାହାନ୍ତି। ଗୋଟେ ଶରୀରକୁ ଅଭିନୟ ଦିଆଯାଇଛି। ଯଦି ସେ ଅଭିନୟକୁ ସେ ବୁଝିପାରିବ, ତେବେ ଅଭିନୟ ସେ ଠିକ୍ ଭାବରେ କରିପାରିବ। ଠିକ୍ ସେମିତି ଇଏ ଅଭିନୟକୁ ଯେତେବେଳେ ଆମେ ବୁଝିପାରିବା, ତେବେ ଅଭିନୟ କରିପାରିବା। କିନ୍ତୁ ଅଭିନୟ ଆମେ ଠିକ୍ ଭାବରେ କରିପାରନ୍ତି ନାହିଁ। କାହିଁକି ନା ଅଭିନୟ କ'ଣ ଦିଆଯାଇଛି ଆମେ ଜାଣିପାରନ୍ତି ନାହିଁ। ତ କେତେବେଳେ ଜାଣିବା? ଯେତେବେଳେ କ୍ଷେତ୍ରକୁ ବୁଝିପାରିବା, ସଂସାରକୁ ବୁଝିପାରିବା, ମାୟାକୁ ବୁଝିପାରିବା, ନିଜ ସ୍ୱରୂପରେ ସ୍ଥିତ ରହିପାରିବା। ଆମ ସ୍ୱରୂପ ହେଉଛି ଅପରିବର୍ତ୍ତନ। ଯିଏ ସର୍ବଦା ଆନନ୍ଦ ସ୍ୱରୂପରେ ଥାଏ, ସେଇ ହେଉଛି ଆମର ସ୍ଥିତି। କିନ୍ତୁ ଆମେ ପରିବର୍ତ୍ତନ ସହିତ ସମ୍ପର୍କ ରଖନ୍ତି। ଯିଏ ଜନ୍ମ ମୃତ୍ୟୁରେ ଜଡ଼ିତ, ଯାହାର ସର୍ବଦା ପରିବର୍ତ୍ତନ ଚାଲିଛି, ଜନ୍ମ ନେଉଛି, ମୃତ୍ୟୁବରଣ କରୁଛି, ତା ଭିତରେ ଅନେକ କୋଷ କୋଶିକା ଜନ୍ମ ନେଉଛି, ଅନେକ କୋଷ କୋଶିକା ମୃତ୍ୟୁବରଣ କରୁଛି, ସେଇ କ୍ଷେତ୍ରକୁ ଆମେ ନିଜର ବୋଲି ଭାବି ନିଅନ୍ତି। ସେଥିପାଇଁ ତ ତାକୁ ସୁଖ ଦେବା ପାଇଁ ପ୍ରଚେଷ୍ଟା କରନ୍ତି ଅଜ୍ଞାନରେ। ଭଲ ଘରେ ରହିବ, ଭଲ ଡ୍ରେସ୍ ପିନ୍ଧିବ, ଭଲ ଖାଦ୍ୟ ଖାଇବ, ଭଲ ସାଜସଜ୍ଜାରେ ଜୀବନଯାପନ କରିବ। କିନ୍ତୁ ୟା ଠାରୁ ଯେଉଁ ଖୁସି ଆମେ ଆଶା କରନ୍ତି, ତାଠାରୁ ଅଧିକ ଖୁସି ଯେ ଆମର କ୍ଷେତ୍ରଜ୍ଞରେ ହିଁ ରହିଛି, ଆମେ ବୁଝିପାରନ୍ତି ନାହିଁ। ସେଥିପାଇଁ କୁହାଯାଏ, ଜୀବନରେ ଗୁରୁ କର, ଶାସ୍ତ୍ର ପଢ଼, କିଛି ସମୟ ବ୍ୟବହାର କରିକି ଜୀବନକୁ ଯଦି ନ ବୁଝିପାରିବ, ମନୁଷ୍ୟ ଜୀବନ କେମିତି କାଟିବ? ପଶୁ ଭଳିଆ ଜୀବନଯାପନ କାଟି ହେଇଯିବ, ବିବେକ ଜାଗ୍ରତ ହେବ ନାହିଁ ଏବଂ ଆମେ ସଦାସର୍ବଦା ଦୁଃଖ କଷ୍ଟ ଯନ୍ତ୍ରଣା ଭିତରେ ହିଁ ଜୀବନ କାଟି କାଟି ଦିନେ ଶରୀରକୁ ତ୍ୟାଗ କରିଦେବା। ତ୍ୟାଗ କରିବା ପୂର୍ବରୁ ଶରୀରକୁ ବୁଝିଯାଆନ୍ତୁ, ଅର୍ଥ କ୍ଷେତ୍ରକୁ ବୁଝିଯାଆନ୍ତୁ, କ୍ଷେତ୍ରଜ୍ଞ ସ୍ୱରୂପରେ ଜୀବନଯାପନ କରନ୍ତୁ, ଆତ୍ମସାକ୍ଷାତକାର କରନ୍ତୁ, ନିଜ ସ୍ୱରୂପକୁ ଅନୁଭବ କରନ୍ତୁ। ନିଜ ସ୍ୱରୂପକୁ ଅନୁଭବ କରିବା ପରେ ଯେଉଁ ପରିବର୍ତ୍ତନ ଆସେ ମନୁଷ୍ୟ ଜୀବନରେ, ସେ ପରିବର୍ତ୍ତନ ଜୀବନଯାପନ କରିବା ହେଉଛି ବାସ୍ତବିକ ଅଭିନୟ। ମନୁଷ୍ୟ କ୍ଷେତ୍ରରେ ଅଛି ବୋଲି ସେ ଜାଣିପାରୁନି। କାହା ସହିତ କଳହ କରୁଛି, କାହା ସହିତ ଅହଙ୍କାର ଗର୍ବ ଲୋଭରେ ଜଡ଼ିତ ହେଉଛି, ତ କାହାକୁ ନୀଚ ଭାବନାରେ, କାହାକୁ ଉଚ୍ଚ ଭାବନାରେ ଦେଖୁଛି, ତ କାହାଠାରୁ କିଛି ଆଶା ରଖୁଛି। ୟା ମାଧ୍ୟମରେ କ'ଣ ନା କିଛି ମିଳିଲେ ଖୁସି, ନ ମିଳିଲେ ଦୁଃଖୀ। ତ ଆମେ ଯେତେବେଳେ ଆର ଉର୍ଦ୍ଧ୍ୱକୁ ଯାଇପାରିବା, ଅର୍ଥାତ୍ ଯେତେବେଳେ କ୍ଷେତ୍ରଜ୍ଞ ସ୍ଥିତିରେ ଆମେ ରହିପାରିବା, ଆମେ ଜାଣିପାରିବା ପ୍ରତ୍ୟେକ ଭିତରେ ମୁଁ ହିଁ ରହିଛି, ପ୍ରତ୍ୟେକ କ୍ଷେତ୍ର ଭିତରେ ମୁଁ ହିଁ କ୍ଷେତ୍ରଜ୍ଞ ହେଇ ରହିଛି। ଅର୍ଥ ସାକାରକୁ ଛାଡ଼ି ନିରାକାର ସ୍ୱରୂପରେ ଆମେ ସମସ୍ତଙ୍କୁ ଦେଖିପାରିବା, ଯାହାଦ୍ୱାରା କି ଆମ ଭିତରେ ସମ୍ମାନ, ଭଲ ପାଇବା, ସ୍ନେହ ମମତା ଆସିବ। ସମ୍ମାନ, ଭଲ ପାଇବା, ସ୍ନେହ ମମତା ଯେତେ ଆମ ଭିତରେ ଜାଗ୍ରତ ହେବ, ଆମେ ବସୁଧୈବ କୁଟୁମ୍ବ ଭଳିଆ ଜୀବନଯାପନ କରିବା। ତ ଅର୍ଥ ବସୁଧା ହେଉଛି ଗୋଟେ କୁଟୁମ୍ବ। ଆମେ ସେହି ବସୁଧା ଗୋଟେ କୁଟୁମ୍ବ ପରି ହିଁ ରଖି ଆମେ ଜୀବନଯାପନ କରିପାରିବା। ଆପଣ ଭାବନ୍ତୁ, ଯେତେବେଳେ ମୁଁ ଯେମିତି ନିଜକୁ ଜ୍ଞାନ କରୁଛି, ଯେତେବେଳେ ଅନୁଭବ ଆସିଯିବ, ମୁଁ ମୋ ମାଆକୁ, ମୋ ବାପାକୁ, ମୋ ଭାଇ, ମୋ ଭଉଣୀ, ମୋ ସ୍ୱାମୀ, ସମସ୍ତଙ୍କୁ ମୁଁ ସେଇଭଳିଆ ହିଁ ନଜରରେ ଦେଖିବି। ତ ଭାବନ୍ତୁ, ଜୀବନ ଦିବ୍ୟ ଜୀବନ ହେଇଯିବ। କାହାଠାରୁ କିଛି ପାଇବାର ଆଶା ନାହିଁ, କାହା ପ୍ରତି ଅହଙ୍କାର ଭାବନା ନାହିଁ, କାହା ପ୍ରତି କିଛି ମୋହ ଭାବନା ନାହିଁ। ତ ସିଏ ଯେଉଁ ଦିବ୍ୟ ଜୀବନ, ସେଇ ଅଭିନୟ, ସେଇ ଜୀବନ କାଟିବା ପାଇଁ ମନୁଷ୍ୟ ଆସିଛି, ସେଇ ଅଭିନୟ କରିବା ପାଇଁ ମନୁଷ୍ୟ ଆସିଛି ଏ ଶରୀର ଧାରଣ କରି। କିନ୍ତୁ ବୁଝିପାରୁନି। କେତେବେଳେ ବୁଝିବ? ଯେତେବେଳେ ତାର ବିବେକ ଜାଗ୍ରତ ହେବ ସତ୍ସଙ୍ଗ ମାଧ୍ୟମରେ ଏବଂ ଏହି ଜ୍ଞାନ ଜାଣି ତା ଭିତରେ ଯେତେବେଳେ ବିବେକ ଜାଗ୍ରତ ହେବ, ତ ସେତେବେଳେ ଯାଇକି ସେ ନିଜର କ୍ଷେତ୍ରଜ୍ଞ ସ୍ୱରୂପରେ ରହିବ। ଆମେ କ୍ଷେତ୍ରଜ୍ଞରେ ରହିଲେ ଅନ୍ଧକାରରୁ ମୁକ୍ତ ହେଇ ଆଲୋକରେ ଜୀବନଯାପନ କରିବା। ଅନ୍ଧକାର ମାନେ କ'ଣ? ଅନ୍ଧକାର ମାନେ ଆମେ ଯୋଉ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତିରେ ସମାଜକୁ ଦେଖୁଛେ, ଶରୀରକୁ ଦେଖୁଛେ, ମନ ଇନ୍ଦ୍ରିୟ ଯାହାକୁ ବି ଦେଖୁଛେ, ସେଥିରୁ ମୁକ୍ତ ହେଇ ଆମେ ଆଲୋକରେ ଜୀବନଯାପନ କରିପାରିବା। ତାର ବାସ୍ତବିକ ସତ୍ୟତାକୁ ବୁଝିପାରିବା। ଯାହା ଦେଖୁଛେ ସତ୍ୟ ନୁହଁ, ଯାହା ନ ଦେଖିପାରୁଛେ ତାହା ହିଁ ସତ୍ୟ ଆପଣ ବୁଝିପାରିବେ। ଏକରେ ହିଁ ଏକର ଲୀଳା ଚାଲିଛି। ଏ ସଂସାର ହେଉଛି ଏକ ବ୍ରହ୍ମରେ ହିଁ ଚାଲିଛି। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆପଣ ଶୁଣିଥିବେ। ତ ସେ ଏକ ବ୍ରହ୍ମରେ ହିଁ ଏ ସଂସାର ଚାଲିଛି। ଏ ସବୁ କ୍ଷେତ୍ର ଏଠି ଅଭିନୟ କରିବା ପାଇଁ ଆସିଛନ୍ତି। ଏ ଅଭିନୟ ଯାହା ବି ହେଉଛି, ସେ କ୍ଷେତ୍ରଜ୍ଞ ହିଁ ଜାଣିପାରୁଛନ୍ତି। କିନ୍ତୁ ଆମେ ସେ ସ୍ତରରେ ନଥିବାରୁ ଆମେ ବୁଝିପାରନ୍ତିନି। କିନ୍ତୁ ପ୍ରକୃତିରେ ସବୁକିଛି ସେ ହିଁ ଜାଣିପାରନ୍ତି। ତ ତାଙ୍କୁ ଶ୍ରେଷ୍ଠ ଅଭିନୟ ଅନୁଭୂତି କରାଇବା ଏବଂ ସଦାସର୍ବଦା ନିଜ ସ୍ୱରୂପସ୍ଥ ରହି ଜୀବନଯାପନ କରିବାର ଅଛି।